ଯେହେତୁ ସବୁ ପ୍ରକାର ତାଳ ମାନ ନଥିଲେ ସଂଳାପ ବି କ'ଣ କହି ହଉ କି, ଗୀତ ଯେମିତି ସଂଳାପ କହିଲେ ବି ସେମିତି ଗୋଟେ ତାଳ ଦରକାର, ତାଳ ନହେଲେ ଗୀତ କହି ହବନି କି ସଂଳାପ ବି। କହିବନି କ'ଣ, ମୁଁ ନିଶ୍ଚୟ ଭଲ ପାଇବେ। ମୁଁ ଗାଏ ଗୀତ ଗାଏ, ମୁଁ ଏମିତି ଷ୍ଟୁଡ଼ିଓରେ ଗାଇନି, କିନ୍ତୁ ମୁଁ ଗାଏ ନା ଭଜନ ଫଜନ ଗାଏ, ୟୁଟ୍ୟୁବରେ ଛାଡ଼େ ବେଳେବେଳେ ଭଜନ ଗାଏ। ମୋର ଅତି ପ୍ରିୟ ଗୀତ, ଯିଏ କଳାର ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାର ନା ସେ କି ଯନ୍ତ୍ରଣା, ସେ ତ ବୁଝି ହୁଏ କହି ହୁଏ ନା, ଯିଏ କଳା ପାଇଁ ଗାଳି ସହିଛି ସେ ଜାଣିଛି। ମୋତେ ପରେ ପ୍ରିୟ ଗୀତ ହିନ୍ଦୀର ଗୋଟେ ବୁଲେ ବେଳେବେଳେ, ଦୁନିଆ ମେ କିତନା ଗମ୍ ହେ ମେରା ଗମ୍ କିତନା କମ୍ ହେ ଲୋକଙ୍କ କା ଗମ୍ ଦେଖା ତୋ ମେ ଆପନା ଗମ୍। ବୋଲେ ମୁଁ ଗାଏ ବେଳେବେଳେ ଗୁଣୁଗୁଣେଇକି ବାଥରୁମ୍ ସିଙ୍ଗର୍ଟିଏ ଆଉ ଦିଅ ଗୀତ ଗାଇବେନି ହବ କେମିତି, ଗୀତ ପୁରା ମଣିଷର ସବୁ ମଣିଷର ଜୀବନ, ଗୀତ ସଙ୍ଗୀତ, ସଙ୍ଗୀତ ବିନା ମଣିଷର ସ୍ଥିତି ଅଛି ସଙ୍ଗୀତ। କେମିତି ବଞ୍ଚିବ ପୁଅ ଭାଇ, ଆମ ବାପାଙ୍କର ପଇସା ନା। ନମସ୍କାର, ମୁଁ ଗୀତିକାର ବିଭୂତି ସ୍ୱାଇଁ। ଆଜି ଏକ ହଟକେଇକିରି ଗୋଟେ ଗୀତ ଆମେ କରିଛୁ, ବର୍ତ୍ତମାନ ସମୟର ସମସ୍ୟାକୁ ନେଇ, ପ୍ରତିଟି ଯୁବମାନସର କଥା, ପ୍ରତିଟି ମଣିଷର କଥା, ପଇସା ପାଇଁ କେମିତି ଆଜି ମଣିଷ ସମସ୍ୟା ଭିତରେ ସମ୍ମୁଖୀନ ହେଉଛି ସେଇ କଥାକୁ ଆମେ ଗୀତରେ ଦେଖାଇଛୁ। ଏବଂ ଆମେ ଏ ବାର୍ତ୍ତାକୁ ଶ୍ରୋତାମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଓଡ଼ିଶାର ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ ବାଛିଛୁ, ଏବଂ ତାଙ୍କୁ ଗାଇବାରେ ସାହାଯ୍ୟ କରିଛନ୍ତି ଆମର ରାଜକୁମାର କୋଣାର୍କ ଗଣନାଟ୍ୟର ପ୍ରମୁଖ କଣ୍ଠଶିଳ୍ପୀ। ଆଉ ଗୀତଟି ଅତି ଚମତ୍କାର ହେଇଛି, ଗୀତଟି ହିଁ ମାନିଆ ହିଁ କହିଦେଉଛି, ପାଠ ପଢ଼ିଲେ ଚାକିରି ନାହିଁ, ଚାଷ କଲେ ବିକ୍ରି ନାହିଁ, କେମିତି ବଞ୍ଚିବୁ କୁହ ଭାଇ, ଆମ ବାପାଙ୍କର ପଇସା ନାହିଁ। ଯାହାର ପଇସା ଅଛି ତା ପୁଅ ଆଗକୁ ବଢ଼ୁଛି, ଯାହାର ପଇସା ନାହିଁ ତା ପୁଅ ସେମିତି ମୂଲ ଲାଗୁଛି। 25 ବର୍ଷ ତଳେ ଯିଏ BPL କାର୍ଡ଼ ଧରିଥିଲା, ଆଜି ବି ସେ BPL କାର୍ଡ଼ ଧରି ରହିଛି। ଏଇ ବାର୍ତ୍ତା ଆମେ ଚାକିରି ନାହିଁ ଚାଷ କରିନି।